ଆଜ୍ଞା, କିଛି ଦିନ ତଳେ ହଠାତ୍ କି ଦେଖିବାକୁ ମିଳିଲା ଗୋଟେ ଏମିତି ଆକ୍ସିଡେଣ୍ଟ ଯାହାକୁ ଦେଖିକି ଧୈର୍ଯ୍ୟ ଧରିବା ପସିବଲ୍ ହେଉନଥିଲା। ଆଉ ସେ ଆକ୍ସିଡେଣ୍ଟଟା ଅଚାନକ ଏମିତି ଘଟିଲା ଯେ ନିଜ ଆଖିକୁ ବି ବିଶ୍ୱାସ କରି ହେଉନଥିଲା ଯେ ସତରେ ମରଣକ୍ଷଣ ଏମିତି ଆସେ। ଆଉ ଟିକେ ବି କ୍ଲିୟର କରିଦେଉଛି, କିଛିଦିନ ତଳେ ଆମ ରାଜଧାନୀରେ ଗୋଟେ ଭୟଙ୍କର ଆକ୍ସିଡେଣ୍ଟଟେ ହେଇଥିଲା ପଳାଶୁଣି ଛକରେ, ଯେଉଁ ଆକ୍ସିଡେଣ୍ଟକୁ ନେଇକି ସମସ୍ତେ ଅବାକ୍ ହେଇକି ରହିଯାଇଥିଲେ, ଯେ ବିଦ୍ୟୁତ ବିଭାଗର ଜଣେ ଯୁବ ଇଞ୍ଜିନିୟରଙ୍କ ପ୍ରାଣ ଚାଲିଯାଇଥିଲା ଅନ୍ ସ୍ପଟ୍। ଆଉ ଚାହିଁଥିଲେ ବି ଲୋକମାନେ ତାଙ୍କୁ ବଞ୍ଚେଇ ପାରୁନଥିଲେ, କ'ଣ ପାଇଁ ସେ ଏମିତି ଚାପି ହେଇଯାଇଥିଲେ ଦୁଇଟି ଗାଡ଼ି ମଧ୍ୟରେ ଯେ ତାଙ୍କର ତାଙ୍କୁ ସେଠୁ ବାହାର କରିକି ବଞ୍ଚେଇବା ସମସ୍ତଙ୍କ ପକ୍ଷରେ ଅସମ୍ଭବ ହେଇଯାଇଥିଲା। ଆଉ ଯେଉଁ ଗାଡ଼ିଟି ଏ ମର୍ମତୁକ ଘଟଣାଟି ଘଟେଇଲେ ଆଉ ସେ ସାର୍ ଜଣଙ୍କ ଅନ୍ ସ୍ପଟ୍ରୁ ଗାୟବ ବି ହେଇଗଲେ, ହେଲେ ଆମ ପୋଲିସ ସାର୍ ମାନେ ତାଙ୍କେ ଏବେ ଧରିଛନ୍ତି। ସେ ତ ଗଲା ଗୋଟେ ସାଇଡ୍ର ପାର୍ଟଟା। ଆଜ୍ଞା, ଏବେ ଯିବା ଟପିକ ଉପରକୁ, ଅନ୍ ସ୍ପଟ୍। ଚାଲନ୍ତୁ, ଏବେ ଆପଣ କହିବେ ନୋକ ତ ମରିଗଲେ, ସିଏ ତ ଧରା ହେଲା, ଏବେ ତଦନ୍ତ ଚାଲିବ। ଆଜ୍ଞା, ସବୁ ଠିକ ଅଛି, ଟିକେ ଗାଡ଼ି ନମ୍ବରଟା ଆଜ୍ଞା ଦେଖନ୍ତୁ। ଆଉ ବହୁତ ଲୋକ ବି ଅଛନ୍ତି ଯେଉଁମାନେ ମୋବାଇଲରୁ ଗାଡ଼ିର ବାପା ଅଜା ଚଉଦ ପୁରୁଷର ଜାତକ ବାହାର କରିଦିଅନ୍ତି। ଆଜ୍ଞା, ମୁଁ ବି ବାହାର କରୁଛି, ଦେଖନ୍ତୁ। ଆଉ ଏ ହାଇୱାଟି ହେଉଛି ଏଲ୍ଜି କନଷ୍ଟ୍ରକ୍ସନ୍ ନାଁରେ। ଆଜ୍ଞା, ଏ ଗାଡ଼ିର ଜାତକଟା ଯେତେବେଳେ ଆମେ ବାହାର କରିଛେ ତାକୁ ଟିକେ ନ ପଢ଼ିଲେ ଆଉ ଖରାପ ହେଇଯିବନି। ଦେଖନ୍ତୁ, ୟାର ଇନ୍ସୁରାନ୍ସ କେବେଠୁ ସରିଛି, 2018 July 24 ଫିଟନେସ୍ ଖତମ। ତାପରେ ପଲ୍ୟୁସନ୍ ସାର୍ଟିଫିକେଟ୍ଟି ଦେଖନ୍ତୁ, 11 March 2022 ଖତମ। ପଲ୍ୟୁସନ୍ କଥା ତ ଏବେ ପାଖାପାଖି ସରିଛି, ଚଳିବ ଏ ଭାବୁଛନ୍ତି? ମୁଁ ବି କହୁଛି ହଉ ଠିକ୍ ଅଛି। ତାପରେ ଯିବା ଇନ୍ସୁରାନ୍ସକୁ, ଯୋଉଟା ନିହାତି ଜରୁରୀ, 2021 ସରିଛି। କିନ୍ତୁ ପର୍ମିଟ୍ଟା ବି ଦେଖନ୍ତୁ, 2021 August 8 ସରିଛି। ତା ମାନେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଯେତେବେଳେ ଗାଡ଼ିଟି ଧକ୍କା ହେଇଥିଲା ସେତେବେଳେ ୟାର କୌଣସି କାଗଜପତ୍ର ନଥିଲା। କିନ୍ତୁ ଆମ ପୋଲିସ ସାର୍ କ'ଣ କହୁଛନ୍ତି ଥରେ ଶୁଣିଦେବା, ତାପରେ କଥା ହେବା। ସେସବୁ ମଧ୍ୟ ତାଙ୍କର ଅପାତତ ଠିକ୍ ଅଛି ବୋଲି ଆମେ ଜାଣିବାକୁ ପାଉଛୁ। ବ୍ୟତିକ୍ରମ ସେ ବାବଦରେ ଆମେ କିଛି ପାଇନାହୁଁ ସୋଫା। ଆଉ ଆଜି ମଧ୍ୟ ତାଙ୍କର MBI RTO 2 ସେ ଆସିକି ଯାଞ୍ଚ କରିକି ମଧ୍ୟ ଯାଇଛନ୍ତି ଅନ୍ ଦ ସ୍ପଟ୍। ତାଙ୍କ ରିପୋର୍ଟ, ସେ ଗାଡ଼ିର କାଗଜପତ୍ର ସବୁ ଓକେ। ସାର୍, ଆମ ମୁଣ୍ଡରେ ଏଠି କ'ଣ ଲେଖା ହେଇଛି? ଆଉ ଯୋଉ କମ୍ପ୍ୟୁଟରରେ ଆମେ ବାହାର କରିଛୁ ସେଇଟା କ'ଣ? ସାର୍, ଆଉ ଥରେ ଟିକେ ଶୁଣିବା କନଫର୍ମ, କାଳେ ସାର୍ କହିବେ ସେଇଟା ମୁଁ କହିନଥିଲି, ତମେ କ'ଣ ଯୋଡ଼ିଦେଲ ଏଠି? ସାର୍ ଆଉ ଟିକେ ସାର୍ କହୁନାହାନ୍ତି? ସେସବୁ ମଧ୍ୟ ତାଙ୍କର ଅପାତତ ଠିକ୍ ଅଛି ବୋଲି ଆମେ ଜାଣିବାକୁ ପାଉଛୁ। ବ୍ୟତିକ୍ରମ ସେ ବାବଦରେ ଆମେ କିଛି ପାଇନାହୁଁ ସୋଫା। ଆଉ ଆଜି ମଧ୍ୟ ତାଙ୍କର MBI RTO 2 ସେ ଆସିକି ଯାଞ୍ଚ କରିକି ମଧ୍ୟ ଯାଇଛନ୍ତି ଅନ୍ ଦ ସ୍ପଟ୍। ତାଙ୍କ ରିପୋର୍ଟ, ସେ ଗାଡ଼ିର କାଗଜପତ୍ର ସବୁ ଓକେ। ହଁ, ସତରେ ତମେ ତ ମହାନ, ଆଉ ତମେ ମହାନ, ତମେ ଆଉ ଗୋଟେ RTO ତଥ୍ୟ ବାହାର କରିଦେଇଥିବ ନାଇଁ? ଆରେ ସାର୍, ଆମର ଏମିତି ଆଖିରେ ଆଙ୍ଗୁଠି ଗେଞ୍ଜି ଯୋଉ ମିଛ କଥା କହିଲେ କାଇଁ କହୁଛନ୍ତି ଜାଣିପାରୁନାହାନ୍ତି? ମୁଁ କ୍ଲିୟର କରିଦେଉଛି ଆଜ୍ଞା, ଏ ଗାଡ଼ିଟି ଆମ ସରକାରୀ କାର୍ଯ୍ୟରେ ଲାଗିଛି, ଜାଣିପାରୁନାହାନ୍ତି? ଦେଖନ୍ତୁ ଆଜ୍ଞା, ଏ ଗାଡ଼ିରେ ମରା ହେଇଥିବା କାଗଜଟାକୁ ଟିକେ ଭଲକି ନଜର ପକାନ୍ତୁ। କ୍ୟାମେରା ଭାଇ ଟିକେ ଭଲକି ଜୁମ୍ କରିଦିଅ। ଶ୍ରୀ ସେତୁ ପ୍ରୋଜେକ୍ଟ OBCC NCC ଲିମିଟେଡ୍ ଅନ୍ ଗଭର୍ଣ୍ଣମେଣ୍ଟ ଡ୍ୟୁଟି। ବାଃ, ଏଇ ତ ଦରକାର ଥିଲା ଆଉ। ଆଜ୍ଞା, ଏଇଥିପାଇଁ ପୋଲିସ ସାର୍ ଆଖିରେ ଆଙ୍ଗୁଠି ଗେଞ୍ଜି ଦିନ ଦିପରେ ଠୋଠ ବାଜି ସତ କହିଲା ଭଳିଆ ମିଛ ଗୁଡ଼ାକ ପ୍ରାଞ୍ଜଳ ଭାବେ କହିଗଲେ। ଆଜ୍ଞା, ଆପଣ ବୋଧେ ଭୁଲି ଯାଉଛନ୍ତି ଆପଣ ଯେଉଁଟା ଲୁଚେଇଲେ ସେଥିପାଇଁ କି ସେଦିନ ଗୋଟେ ଏଡ଼େ ବଡ଼ ଆକା ଦୁର୍ଘଟଣାଟା ଘଟିଯିବାର, ସେଠି ଜଣଙ୍କର ଜୀବନ କ'ଣ ଗଲା, ସେଠି ଆହୁରି କିଛି ବହୁତ କିଛି ହେଇଯାଇଥିଲା, କିନ୍ତୁ ଭାଗ୍ୟ ଭଲ ଜଣଙ୍କର ଜୀବନ ଗଲା। ଆଉ ତାଙ୍କ ଜୀବନ କେହି ତାଙ୍କ ଫ୍ୟାମିଲିକୁ ଆଜ୍ଞା ଫେରେଇ ଦେଇପାରିବେନି। ମୁଁ କହିବାର କଥା ହେଉଛି, ଯଦି ସେ ଗାଡ଼ିଟି ଗୋଟେ ନର୍ମାଲ ଲୋକର ହେଇଥାନ୍ତା ତାହେଲେ ତ ଆପଣ ତାକୁ ସହ ପରିବାର ଜେଲ୍ରେ ପୁରେଇ ଦେଇଥାନ୍ତେ। ହେଡ଼ି
ସତ କଥା ସାର୍ ଯୋଉଟା କହୁଛନ୍ତି ମୁଁ ପୁରା ତାଙ୍କ ସହିତ ସହମତ ଶୁଣନ୍ତୁ ଏଇଟା ଡାଇରେକ୍ଟଲି ମର୍ଡର ଏଇଟା ମୁଁ ଆଟେମ୍ପ୍ଟ ଟୁ ମର୍ଡର କେସ୍ ବି କହିବିନି ଏଇଟା ମର୍ଡର କେସ୍ରେ ପକେଇ ପଡ଼ିବ କାହିଁକି ଦୁର୍ଘଟଣା ହେବା ପରେ ପରେ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଡ଼ିଛି ଗାଡ଼ିର ଯଦି ଡକ୍ୟୁମେଣ୍ଟସ୍ ନାହିଁ ଡ୍ରାଇଭର ଜାଣିଛି ଓନର ଜାଣିଛି ଇଏ ଦୁଇ ଜଣ ଯଦି ଜାଣିଛନ୍ତି ସେମାନେ ପାର୍ଟି ହେଇଗଲେ ଅଲରେଡ଼ି ଟୁ ଦି କ୍ରାଇମ୍ ସାର୍ ସେ ଜାଣିଛି ସେ ଡ୍ରାଇଭର ଡେଇଁକି ଚାଲିଗଲେ ବୋଇଲେ ତାକୁ କେହି ଧରିପାରିବେନି ଆଉ ଧରିଲେ ବି ତାର ଆକା କିଛି ହବନି କାରଣ ସେ ବି ଜାଣିଛନ୍ତି ସରକାରୀ ଯେଉଁ ବାବୁ ଯିଏ ମନ୍ତବ୍ୟ ଦେଉଛନ୍ତି ସେ ବି ଜାଣିଛନ୍ତି ଆଉ ମାଲିକ ବି ଜାଣିଛନ୍ତି ଆମ ଗାଡ଼ି ତ ଗଭର୍ଣ୍ଣମେଣ୍ଟରେ ନାଗିଛି କିଛି କାଗଜପତ୍ର ନଥାଉ ଆଗରୁ ବି ବହୁତ ଲୋକମାନେ ଆମର ପୋଲିସ ଭ୍ୟାନ୍କୁ ବି ଦେଖେଇଛନ୍ତି ସେଥିରେ କାଗଜପତ୍ର ନାହିଁ କିନ୍ତୁ ସେଇ ପୋଲିସ ଭ୍ୟାନ୍ରେ ଲୋକମାନଙ୍କୁ ଟଙ୍କା ଆଦାୟ କରାଯାଏ ରସିଦ କଟାଯାଏ ହେଲମେଟ୍ ଲଗେଇନ ବେଲ୍ଟ ନାହିଁ ଗାଡ଼ିର ଆର୍ସି ବୁକ୍ ନାହିଁ ଚୋପା ନାହିଁ ଚେନା ନାହିଁ ସେଇ ଗାଡ଼ିରୁ କଟାଯାଏ ସେମିତି ସେମାନେ ଜାଣିଛନ୍ତି ଆମ ଗାଡ଼ି ଗଭର୍ଣ୍ଣମେଣ୍ଟ କାମରେ ନାଗିଛି କି ହାତ ମାରିଦେବ କାହାର ଯିବାର ଆଡ଼ ଅଛି କିନ୍ତୁ ଆଜ୍ଞା ଆପଣଙ୍କର ଏଇ ବେପାରୁଆ ଢଙ୍ଗ ପାଇଁ ଜଣଙ୍କର ଜୀବନ ଚାଲିଗଲା ସେ ଘରର ଗୋଟେ ପୁଅ ଥିଲେ ତାଙ୍କ ପରିବାର ଉଜୁଡ଼ିଗଲା ଆଉ ତା ସହିତ ସେଠି ଆହୁରି ବି ଅନ୍ୟମାନଙ୍କର ଜୀବନ ଯାଇଥାନ୍ତା କିନ୍ତୁ ମୁଁ ବୁଝିପାରୁନି ଯେ ଏଇଟା କିଛି ଗାଡ଼ି କାଗଜପତ୍ର ନଥାଇକି ବି ସରକାରୀ କାମରେ ଲାଗିଲା କେମିତି ସେଇଟା ମୁଁ ବୁଝିପାରୁନି ଯଦି ଆପଣମାନେ ବୁଝିପାରୁଛନ୍ତି ତାହେଲେ ପ୍ଲିଜ୍ ଟିକେ ଇନବକ୍ସରେ ଲେଖିଦେବେ।